କାଳାଂଶ। କୁ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ପିଲାମାନେ, ପ୍ରାଣୀମାନେ ନିଜର ଶକ୍ତି ପାଇବା ପାଇଁ ଖାଦ୍ୟ ଉପରେ ହିଁ ନିର୍ଭର କରିଥାନ୍ତି। ତେଣୁ ସେମାନେ ଯେଉଁ ଜଟିଳ ଖାଦ୍ୟକୁ ଗ୍ରହଣ କରନ୍ତି, ତାହା ପ୍ରତ୍ୟକ୍ଷ ଭାବରେ ଶରୀରରେ ବିନିଯୋଗ ହୋଇପାରିନଥାଏ। ଶରୀର ମଧ୍ୟରେ ସେଇ ଜଟିଳ ଖାଦ୍ୟ ସରଳୀକୃତ ଖାଦ୍ୟ ଉପାଦାନରେ ପରିଣତ ହେଲା ପରେ ତାହା ଶରୀର ସଂଗଠନରେ ନିୟୋଜିତ ହୋଇଥାଏ। ତେଲେ ଏହି ଏଥିପାଇଁ ପ୍ରାଣୀମାନଙ୍କ ଶରୀରରେ ଏକ ପ୍ରକାର ଅଙ୍ଗ ସଂସ୍ଥାନ ରହିଛି, ତାହାକୁ ପାକତନ୍ତ୍ର ବା ଡାଇଜେଷ୍ଟିଭ ସିଷ୍ଟମ କୁହାଯାଇଥାଏ। ତାହେଲେ ଆଜି ଆମେ ଏହି ପାକତନ୍ତ୍ର ସମ୍ପର୍କରେ ଆଲୋଚନା କରିବା। ପାକତନ୍ତ୍ର, ଯାହାକୁ ଆମେ ଡାଇଜେଷ୍ଟିଭ ସିଷ୍ଟମ ବୋଲି କହୁଛେ। ଏହି ପାକତନ୍ତ୍ରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏହାର ପ୍ରଥମ ଭାଗକୁ କହୁଛେ ଆମେ ପାକନଳୀ, ପାକନଳୀ ବା ଏଲିମେଣ୍ଟାରୀ କେନାଲ ଏବଂ ଦ୍ୱିତୀୟ ଭାଗକୁ କହିପାରିବା ପାକ ଗ୍ରନ୍ଥି, ପାକ ଗ୍ରନ୍ଥି ଯାହାକୁ ଆମେ ଡାଇଜେଷ୍ଟିଭ ଗ୍ଲାଣ୍ଡସ ବୋଲି କହୁଛେ। ତାହେଲେ ଏଇ ପାକନଳୀ ସମ୍ପର୍କରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଏହି ପାକନଳୀ ଆମର ପାଟି ଠାରୁ ଆରମ୍ଭ ହୋଇ ମଳଦ୍ୱାର ପର୍ଯ୍ୟନ୍ତ ପରିବ୍ୟାପ୍ତ। ଏହାର ଲମ୍ବ ପ୍ରାୟ 6ରୁ 9 ମିଟର ହୋଇଥାଏ। ତେବେ ଏହି ପାକନଳୀର ଗଠନ ଓ କାର୍ଯ୍ୟ ଦୃଷ୍ଟିରୁ ଏହାକୁ ମୁଖ୍ୟତଃ ସାତୋଟି ଅଂଶରେ ବିଭକ୍ତ କରାଯାଇଛି। ସେହି ସାତୋଟି ଅଂଶ ହେଉଛି, ପ୍ରଥମ ଅଂଶଟି ହେଉଛି ପାଟି, ପାଟି ଏବଂ ଦ୍ୱିତୀୟ ଅଂଶଟି ହେଉଛି ମୁଖ ଗହ୍ୱର, ମୁଖ ଗହ୍ୱର ଏବଂ ତୃତୀୟ ଅଂଶଟି ହେଉଛି ଗ୍ରସନୀ, ଚତୁର୍ଥ ଅଂଶଟି ହେଉଛି ଗ୍ରାସନଳୀ, ଯାହାକୁ ନିଗଳ କୁହାଯାଇଥାଏ, ପଞ୍ଚମ ଅଂଶଟି ହେଉଛି ପାକସ୍ଥଳୀ, ଷ୍ଟୋମାକ୍ ବୋଲି ଯାହାକୁ ଆମେ କହୁଛେ ଏବଂ ଷଷ୍ଠ ଅଂଶଟି ହେଉଛି କ୍ଷୁଦ୍ରାନ୍ତ୍ର, କ୍ଷୁଦ୍ରାନ୍ତ୍ର ଏବଂ ସପ୍ତମ ଅଂଶଟି ହେଉଛି ବୃହଦନ୍ତ୍ର, ବୃହଦନ୍ତ୍ର। ତେବେ ଏହି ସାତୋଟି ଅଂଶ ବିଷୟରେ ଆମେ ଗୋଟିକ ଉପରେ ଗୋଟିଏ ଆଲୋଚନା କରିବା। ବର୍ତ୍ତମାନ ଦେଖିବା ପାଟି। ଏହି ପାଟି ପାକନଳୀର ପ୍ରଥମ ଅଂଶ। ଏହା ଉପର ଓଠ ଓ ତଳ ଓଠ ଦ୍ୱାରା ପରିବେଷ୍ଟିତ। ଖାଦ୍ୟ ଏହି ପାଟି ବାଟ ଦେଇ ଶରୀର ମଧ୍ୟକୁ ବା ମୁଖ ଗହ୍ୱର ମଧ୍ୟକୁ ପ୍ରବେଶ କରିଥାଏ। ତେଣୁ ଏହି ପାଟି ପରେ ଦ୍ୱିତୀୟ ଅଂଶଟି ବିଷୟରେ ଆମେ ଆଲୋଚନା କରିବା, ମୁଖ ଗହ୍ୱର। ମୁଖ ଗହ୍ୱର ପାକନଳୀର ଦ୍ୱିତୀୟ ମୁଖ୍ୟ ଅଂଶ ଭାବରେ ପରିଚିତ। ଏହି ମୁଖ ଗହ୍ୱରର ଉଭୟ ପାର୍ଶ୍ୱରେ ଗାଲ ରହିଛି ଏବଂ ତଳ ଅଂଶରେ ରହିଛି ଜିଭ, ଉପର ଅଂଶରେ ରହିଛି ତାଳୁ ଏବଂ ଉପର ମାଢି ଓ ତଳ ମାଢିରେ ରହିଛି ଦାନ୍ତ। ଏହି ମୁଖ ଗହ୍ୱର ଖାଦ୍ୟ ପରିପାକରେ ବା ପାକତନ୍ତ୍ରର ମୁଖ୍ୟ ଭୂମିକା ଗ୍ରହଣ କରିଛି, କାରଣ ଆମର ଜିଭ ଯାହାକି ଖାଦ୍ୟକୁ ଦାନ୍ତ ନିକଟକୁ ପଠାଇବାରେ ସାହାଯ୍ୟ କରିଥାଏ ଏବଂ ଶରୀରରେ ଯେଉଁ ପଞ୍ଚେନ୍ଦ୍ରିୟ ଅଛି, ସେଇ ପଞ୍ଚେନ୍ଦ୍ରିୟ ମଧ୍ୟରୁ ଜିଭ ହେଉଛି ସ୍ୱାଦେନ୍ଦ୍ରିୟ। ଏହା ସ୍ୱାଦ ବାରିବାରେ ସାହାଯ୍ୟ କରିଥାଏ, ଯାହା ଆମ ଶରୀରରେ ତିନି ପ୍ରକାର ସ୍ୱାଦ ମୁକୁଳ ବା ଟେଷ୍ଟ ବଡ୍ସ ରହିଛି, ଯାହାଦ୍ୱାରା ଆମେ ବିଭିନ୍ନ ପ୍ରକାର ସ୍ୱାଦକୁ ବାରିପାରିବା ଏବଂ ଖାଦ୍ୟକୁ ଦାନ୍ତ ନିକଟକୁ ପଠାଇବା ଜିଭର ଅନ୍ୟ ଏକ କାର୍ଯ୍ୟ। ଏବଂ ତୃତୀୟ କାର୍ଯ୍ୟଟି ହେଉଛି ଜିଭ ମଧ୍ୟ କଥା କହିବାରେ ସାହାଯ୍ୟ କରିଥାଏ। ତେବେ ଆମର ଯେଉଁ ମୁଖ ଗହ୍ୱରରେ ଆଉ ଗୋଟିଏ ମୁଖ୍ୟ ଅଂଶ ଅଛି, ଯାହାକୁ ଆମେ ଦାନ୍ତ ବୋଲି କହୁଛେ। ସେଇ ଦାନ୍ତ ମୁଖ୍ୟତଃ ଦୁଇ ପ୍ରକାରର। ଗୋଟିଏ ହେଉଛି ଅସ୍ଥାୟୀ ଦାନ୍ତ ବା କ୍ଷୀର ଦାନ୍ତ ଏବଂ ଅନ୍ୟଟି ହେଉଛି, ଅନ୍ୟ ପ୍ରକାରର ଦାନ୍ତଟି ହେଉଛି ଆମର ସ୍ଥାୟୀ ଦାନ୍ତ। এই କ୍ଷୀର ଦାନ୍ତ ବା ଅସ୍ଥାୟୀ ଦାନ୍ତ ଶିଶୁମାନଙ୍କ ଶରୀରରେ ପ୍ରଥମେ ଉଠିଥାଏ ଏବଂ 6 ବର୍ଷ ପରେ ତାହା ଆସ୍ତେ ଆସ୍ତେ ଝଡ଼ିଯାଏ ଏବଂ ତା ସ୍ଥାନରେ ପରବର୍ତ୍ତୀ ସମୟରେ ସ୍ଥାୟୀ ଦାନ୍ତ ଉଠିଥାଏ। ଏହି ସ୍ଥାୟୀ ଦାନ୍ତ ସଂଖ୍ୟା 32ଟି, ଅର୍ଥାତ୍ ଉପର ମାଢ଼ି ଓ ତଳ ମାଢ଼ିରେ 32ଟି ସ୍ଥାୟୀ ଦାନ୍ତ ଥାଏ। ପ୍ରତି ମାଢ଼ିରେ 16ଟି ଲେଖାଏଁ 32ଟି ସ୍ଥାୟୀ ଦାନ୍ତ ଥାଏ। ସେ ତାହା ସେଇ ଦାନ୍ତ ଗୁଡ଼ିକ ମୁଖ୍ୟତଃ ଚାରି ପ୍ରକାରର। ଏଥିମଧ୍ୟରୁ ପ୍ରଥମ ପ୍ରକାର ଦାନ୍ତକୁ ଆମେ କହିପାରିବା କର୍ତ୍ତନ ଦାନ୍ତ, ଯାହା ଚାରୋଟି, ଏବଂ ତାପରେ ରହିଛି ଶ୍ୱାନ ଦାନ୍ତ ଦୁଇଟି ଏବଂ ଚର୍ବଣ ଦାନ୍ତ ସଂଖ୍ୟା ଚାରୋଟି ଏବଂ ପେଷଣ ଦାନ୍ତ ସଂଖ୍ୟା ଛଅଟି। ଏଇଭଳି ପ୍ରତି ମାଢ଼ିରେ 16ଟି ଲେଖାଏଁ 32ଟି ଦାନ୍ତ ରହିଥାଏ। ଏହି ଦାନ୍ତର କାର୍ଯ୍ୟ ହେଉଛି, ଏହା ଖାଦ୍ୟକୁ ଚୋବାଇ ଖଣ୍ଡ ଖଣ୍ଡ କରିବା ପରେ ଖାଦ୍ୟ ମଣ୍ଡରେ ପରିଣତ କରିବାରେ ସାହାଯ୍ୟ କରିଥାଏ, ଯାହା ଖାଦ୍ୟ ପରିପାକ ହେବାରେ ସହଜ ହୋଇଥାଏ। ତାହେଲେ ଦେଖିବା ଆମେ ପରବର୍ତ୍ତୀ ସମୟରେ ଦେଖିବା ଗ୍ରସନୀ। ଗ୍ରସନୀ ଆମର ନାସାପଥ ଓ ମୁଖ ଗହ୍ୱର, ଏହାକୁ ନେଇ ଗ୍ରସନୀ ଗଠିତ। ନାସାପଥକୁ ଲାଗି ରହିଥିବା ଗ୍ରସନୀକୁ ନାସାଗ୍ରଥନ ଗ୍ରସନୀ ଓ ମୁଖ ଗହ୍ୱରକୁ ଲାଗି ରହିଥିବା ଗ୍ରସନୀକୁ ମୁଖ ଗ୍ରସନୀ ବୋଲି କୁହାଯାଇଥାଏ। ଏହି ଗ୍ରସନୀର ଶେଷ ଅଂଶରେ ଦୁଇଟି ଦ୍ୱାର ଥାଏ। ଗୋଟିଏ ଦ୍ୱାର ଶ୍ୱାସନଳୀ ମଧ୍ୟକୁ ଉନ୍ମୁକ୍ତ ଥାଏ, ତାହାକୁ ଗ୍ଲଟିସ୍ କୁହାଯାଏ ଏବଂ ଅନ୍ୟ ଦ୍ୱାରଟି ଖାଦ୍ୟନଳୀ ମଧ୍ୟକୁ ଉନ୍ମୁକ୍ତ ଥାଏ, ଯାହାକୁ ଗଲେଟ୍ କୁହାଯାଏ। ଏବଂ ଶ୍ୱାସନଳୀର ଦ୍ୱାରରେ ତରୁଣାସ୍ଥିର ଏକ ପ୍ଲେଟ୍ ବା କ୍ୟାଟିଲେଜର ଏକ ପ୍ଲେଟ୍ ରହିଥାଏ, ଯାହାକୁ ଅଧିଜିହ୍ୱା ବା ଏପିଗ୍ଲଟିସ୍ କୁହାଯାଏ। ଖାଦ୍ୟ ଗିଳିବା ସମୟରେ ଏହି ଅଧିଜିହ୍ୱା ଶ୍ୱାସନଳୀର ମୁହଁକୁ ବନ୍ଦ କରିବା ଫଳରେ ଖାଦ୍ୟ ଶ୍ୱାସନଳୀ ମଧ୍ୟକୁ ଯାଇପାରେ ନାହିଁ, ଯାହାଫଳରେ ଖାଦ୍ୟ ଖାଦ୍ୟନଳୀ ମଧ୍ୟକୁ ଗତି କରିଥାଏ। ତାହେଲେ ଆମେ ତ ଗ୍ରସନୀ ସମ୍ପର୍କରେ ଆଲୋଚନା କଲେ। ଆମର ପାକନଳୀର ଅନ୍ୟ ଅଂଶ ହେଉଛି ଗ୍ରାସନଳୀ। ଏହା ଗ୍ରସନୀ ଠାରୁ ଆରମ୍ଭ ହୋଇ ପାକସ୍ଥଳୀ ପର୍ଯ୍ୟନ୍ତ ପରିବ୍ୟାପ୍ତ। ଏହି ଗ୍ରାସନଳୀ ବେକ ମଧ୍ୟ ଦେଇ ତଳକୁ ଗତି କରିଥାଏ ଏବଂ ମଧ୍ୟଛଦା ଅତିକ୍ରମ କରି ଏହା ପାକସ୍ଥଳୀକୁ ଉନ୍ମୁକ୍ତ ଥାଏ। ଏହି ଗ୍ରାସନଳୀ ଦେଇ ବା ଯାହାକୁ ଆମେ ନିଗଳ ବୋଲି କହୁଛେ, ଏହି ଗ୍ରାସନଳୀ ଦେଇ ଆମର ଖାଦ୍ୟ ଗ୍ରସନୀରୁ ଆସ୍ତେ ଆସ୍ତେ ପାକସ୍ଥଳୀ ମଧ୍ୟକୁ ଗତି କରିଥାଏ। ତାହେଲେ ଦେଖିବା ଆମେ ତାପରେ ଦେଖିବା ପାକସ୍ଥଳୀ। ଏହି ପାକସ୍ଥଳୀ ପରିପାକ ତନ୍ତ୍ରର ସବୁଠାରୁ ମୁଖ୍ୟ ଅଂଶ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ଏ ପାକସ୍ଥଳୀ ବା ଷ୍ଟୋମାକରେ ଖାଦ୍ୟର ହଜମ କାର୍ଯ୍ୟ ଭଲ ଭାବରେ ହୋଇଥାଏ। ଯଦିଓ ସମ୍ପୂର୍ଣ୍ଣ ନୁହେଁ, ତଥାପି ଖାଦ୍ୟର ଅଧିକାଂଶ ଭାଗ ଏଇଠାରେ ହିଁ ହଜମ ହୋଇଥାଏ। ଏହି ପାକସ୍ଥଳୀ ର ଉପର ଅଂଶଟି ଅଧିକ ଓସାରିଆ ଏବଂ ଏହା ଆମର ହୃତ୍ପିଣ୍ଡ ନିକଟବର୍ତ୍ତୀ ହୋଇଥିବା କାରଣରୁ ଏହାକୁ କାର୍ଡିଆକ୍ ଷ୍ଟୋମାକ୍ କୁହାଯାଏ ଏବଂ ଏହି ପାକସ୍ଥଳୀର ତଳ ଅଂଶଟି ଅଣଓସାରିଆ, ଏହାକୁ ପାଇଲୋରିକ୍ ଷ୍ଟୋମାକ୍ କୁହାଯାଏ। ଏହି ପାଇଲୋରିକ୍ ଷ୍ଟୋମାକରେ ରହିଛି ପାଇଲୋରିକ୍ ସ୍ଫିଙ୍କ୍ଟର। ଏହି ସ୍ଫିଙ୍କ୍ଟର ବା ପାଇଲୋରିକ୍ ସ୍ଫିଙ୍କ୍ଟରର ସଂକୋଚନ ଓ ଉନ୍ମୋଚନ ଫଳରେ ପାକସ୍ଥଳୀରେ ରହିଥିବା ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଧୀରେ ଧୀରେ ଆମର କ୍ଷୁଦ୍ରାନ୍ତ୍ର ମଧ୍ୟକୁ ଗତି କରିଥାଏ। ତାପରେ ଦେଖିବା ଆମେ କ୍ଷୁଦ୍ରାନ୍ତ୍ର, ଯୋଉଟାକ ଆମର ପାକତନ୍ତ୍ରର ଏକ ମୁଖ୍ୟ ଅଂଶ ଭାବରେ ମଧ୍ୟ ପରିଚିତ। ପାକସ୍ଥଳୀରୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ କ୍ଷୁଦ୍ରାନ୍ତ୍ର ମଧ୍ୟକୁ ଆସିଥାଏ ଏବଂ କ୍ଷୁଦ୍ରାନ୍ତ୍ରରେ ଏହି ଖାଦ୍ୟର ସମ୍ପୂର୍ଣ୍ଣ ହଜମ କାର୍ଯ୍ୟ ସମ୍ପାଦିତ ହୋଇଥାଏ ଏବଂ ଖାଦ୍ୟ ହଜମ ହେଲା ପରେ ଏହି କ୍ଷୁଦ୍ରାନ୍ତ୍ର ମଧ୍ୟରୁ ଆମର ହଜମ ହୋଇଥିବା ସରଳୀକୃତ ଖାଦ୍ୟ ଉପାଦାନ ଗୁଡ଼ିକ ଆମର ଶରୀର ମଧ୍ୟକୁ ବା ରକ୍ତ ମଧ୍ୟକୁ ଅବଶୋଷିତ ହୋଇଥାଏ ଏବଂ ପରବର୍ତ୍ତୀ ସମୟରେ ଜୀବକୋଷ ନିକଟକୁ ଗତି କରିଥାଏ। ଏହି କ୍ଷୁଦ୍ରାନ୍ତ୍ର ତିନି ଭାଗରେ ବିଭକ୍ତ। ଏହାର ପ୍ରଥମ ଭାଗକୁ ଡୁଓଡେନମ୍ ବା ଗ୍ରହଣୀ କୁହାଯାଏ, ଦ୍ୱିତୀୟ ଭାଗକୁ ଆମର ଜେଜୁନମ୍ କୁହାଯାଏ ଏବଂ ତୃତୀୟ ଭାଗକୁ ଆମର ଇଲିୟମ୍ କୁହାଯାଏ। ତାହେଲେ ଏହି କ୍ଷୁଦ୍ରାନ୍ତ୍ର ମଧ୍ୟ ଆମର ପାକତନ୍ତ୍ରର ମୁଖ୍ୟ ଭୂମିକା ଗ୍ରହଣ କରିଛି, କାରଣ ଏଠାରେ ଖାଦ୍ୟର ସମ୍ପୂର୍ଣ୍ଣ ପରିପାକ କାର୍ଯ୍ୟ ସମ୍ପାଦିତ ହୁଏ ଏବଂ ଖାଦ୍ୟ ଉପାଦାନ ଗୁଡ଼ିକ, ସରଳୀକୃତ ଖାଦ୍ୟ ଉପାଦାନ ଗୁଡ଼ିକ ଆମର ଜୀବ ଶରୀର ସଂଗଠନରେ ନିୟୋଜିତ ହେବା ପାଇଁ ରକ୍ତ ମଧ୍ୟକୁ ଅବଶୋଷିତ ହୋଇଥାଏ। ତାପରେ ଆମର ପରବର୍ତ୍ତୀ ଅଂଶ ହେଉଛି ବୃହଦନ୍ତ୍ର। ଏହି ବୃହଦନ୍ତ୍ର ମଧ୍ୟ ତିନି ତିନି ଭାଗରେ ବିଭକ୍ତ। ଏହାର ପ୍ରଥମ ଅଂଶକୁ ସିକମ୍, ଦ୍ୱିତୀୟ ଅଂଶକୁ କୋଲନ ଏବଂ ତୃତୀୟ ଅଂଶକୁ ମଳାଶୟ କୁହାଯାଇଥାଏ। ଏଠାରେ ଖାଦ୍ୟର କୌଣସି ପରିପାକ ବା ହଜମ କାର୍ଯ୍ୟ ଘଟେ ନାହିଁ। କେବଳ ଜଳ ଓ ଇଲେକ୍ଟ୍ରୋଲାଇଟର ଭଳି କେତେକ ଉପାଦାନର ଅବଶୋଷଣ ଏହି ବୃହଦନ୍ତ୍ରରେ ଘଟିଥାଏ। ଏ ବୃହଦନ୍ତ୍ର ପରେ ଆମର ମଳାଶୟ ଓ ମଳଦ୍ୱାର ରହିଛି ଏବଂ ବୃହଦନ୍ତ୍ରର ଯେଉଁ ମଳାଶୟ ରହିଛି, ଆମର ଅବ୍ୟବହୃତ ଖାଦ୍ୟ ପଦାର୍ଥ, ଅର୍ଥାତ୍ ଖାଦ୍ୟର ବର୍ଜ୍ୟ ପଦାର୍ଥ ଗୁଡ଼ିକ ମଳାଶୟ ଦେଇ, ମଳଦ୍ୱାର ଦେଇ ଶରୀରର ବାହାରକୁ ନିର୍ଗତ ହୋଇଥାଏ। ତାହେଲେ ଆମେ ତ ପାକନଳୀର ଗଠନ ସମ୍ପର୍କରେ ଆଲୋଚନା କଲେ ଏବଂ କାର୍ଯ୍ୟ ସମ୍ପର୍କରେ ଆଲୋଚନା କଲେ। ବର୍ତ୍ତମାନ ପାକ ଗ୍ରନ୍ଥି ସମ୍ପର୍କରେ ଆଲୋଚନା କରିବା। ଏଇ ଯୋଉ ପାକ ଗ୍ରନ୍ଥି, ଯାହାକୁ ଆମେ ଡାଇଜେଷ୍ଟିଭ ଗ୍ଲାଣ୍ଡ ବୋଲି କହୁଛେ, ଗ୍ଲାଣ୍ଡସ ବୋଲି କହୁଛେ, ଏଥିରେ ମଧ୍ୟ କେତେ ଗୁଡ଼ିଏ ଗ୍ରନ୍ଥି ରହିଛି, ଯେଉଁ ଗ୍ରନ୍ଥି ମାନଙ୍କରୁ ଆମର ପାଚକ ରସ କ୍ଷରିତ ହେଲା ଫଳରେ ଆମର ଖାଦ୍ୟ ପରିପାକରେ ଏହା ସାହାଯ୍ୟ କରିଥାଏ ବା ଡାଇଜେସନରେ ଏହା ସାହାଯ୍ୟ କରିଥାଏ। ଏଥିମଧ୍ୟରୁ ପ୍ରଥମ ରହିଛି ଲାଳ ଗ୍ରନ୍ଥି, ଯାହାକୁ ଆମେ ସାଲାଇଭାରି ଗ୍ଲାଣ୍ଡ ବୋଲି କହୁଛେ। ଏଇ ଲାଳ ଗ୍ରନ୍ଥିରୁ ଆମର ରହିଛି ଟାଏଲିନ୍ ନାମକ ଏକ ଏନଜାଇମ୍, ଯାହାକି ଶ୍ୱେତଜାତ ଜାତୀୟ ଖାଦ୍ୟର ସରଳୀକୃତ କରିବାରେ, ହଜମ କରିବାରେ ସାହାଯ୍ୟ କରିଥାଏ। ଏବଂ ଦ୍ୱିତୀୟ ଗ୍ରନ୍ଥି ରହିଛି ଜଠର ଗ୍ରନ୍ଥି ବା ଯାହାକୁ ଆମେ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡସ୍ ବୋଲି କହୁଛେ। ଜଠର ଗ୍ରନ୍ଥି, ଯାହାକୁ ଆମେ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡସ୍ ବୋଲି କହୁଛେ, ଏହା ପାକସ୍ଥଳୀରେ ଅବସ୍ଥିତ ବା ରହିଛି। ଏହି ପାକସ୍ଥଳୀରୁ କିଛି ପାଚକ ରସ କ୍ଷରିତ ହୋଇଥାଏ, ଯେଉଁଗୁଟାକୁ ଆମେ କହିପାରିବା ଲବଣାମ୍ଳ ଏବଂ ପେପସିନ୍ ଓ ଲାଇପେଜ୍। ଏଇଭଳି ତିନୋଟି ପାଚକ ରସ ଆମର ପାକସ୍ଥଳୀରୁ କ୍ଷରିତ ହେବା ଫଳରେ ଏହା ଖାଦ୍ୟର ସରଳୀକୃତ କରିବାରେ ସାହାଯ୍ୟ କରିଥାଏ। ତାପରେ ଆମେ କହିପାରିବା ତୃତୀୟ ପାକ ଗ୍ରନ୍ଥି ରହିଛି ଆମର ଯକୃତ ବା ଯାହାକୁ ଆମେ ଲିଭର ବୋଲି କହୁଛେ। ଏଇ ଯକୃତ ରୁ ମଧ୍ୟ ପିତ୍ତରସ ଭଳି ଏକ ପାଚକ ରସ କ୍ଷରିତ ହୋଇ ଏହା ଖାଦ୍ୟକୁ ପରିପାକ ବା ହଜମ କରିବାରେ ବିଶେଷ ସହାୟତା ପ୍ରଦାନ କରିଥାଏ। ଏହି ଯକୃତ ଆମର ପାକନଳୀର ବାହାରେ ଅବସ୍ଥିତ ଏବଂ ଏଥିରୁ ପାଚକ ରସ ବା ପିତ୍ତରସ କ୍ଷରିତ ହୋଇ ଆମର କ୍ଷୁଦ୍ରାନ୍ତର ଯେଉଁ ପ୍ରଥମ ଅଂଶ ଗ୍ରହଣୀ, ସେ ଗ୍ରହଣୀ ମଧ୍ୟକୁ ଗତି କରିଥାଏ ଏବଂ ଖାଦ୍ୟ ପରିପାକରେ ସାହାଯ୍ୟ କରିଥାଏ। ତାପରେ ଆମେ ଦେଖିବା ଆଉ ଗୋଟିଏ ପାକ ଗ୍ରନ୍ଥିର ନାମ ହେଉଛି ଅଗ୍ନାଶୟ, ଯାହାକୁ ଆମେ ଇଂଲିଶରେ ପାନକ୍ରିଆଜ ବୋଲି କହୁଛେ। ଏହି ଅଗ୍ନାଶୟ ମଧ୍ୟ ପାକନଳୀର ବାହାରେ ଅବସ୍ଥିତ। ଏଥିରୁ ଉଭୟ ପାଚକ ରସ ବା ଏନଜାଇମ୍ କ୍ଷରିତ ହେବା ସହିତ ହରମୋନର ମଧ୍ୟ କ୍ଷରିତ ହୋଇଥିବା କାରଣରୁ ଏହାକୁ ମିଶ୍ରିତ ଗ୍ରନ୍ଥି ବୋଲି କୁହାଯାଇଛି। ଯେତେବେଳେ ଯକୃତ ଶରୀରର ବୃହତ୍ତମ ଗ୍ରନ୍ଥିର ଆଖ୍ୟା ଅର୍ଜନ କରିଛି, ସେତେବେଳେ ଅଗ୍ନାଶୟ ଦ୍ୱିତୀୟ ବୃହତ୍ତମ ଗ୍ରନ୍ଥିର ଆଖ୍ୟା ଅର୍ଜନ କରିଛି। ଏହି ଅଗ୍ନାଶୟରୁ ମଧ୍ୟ ବିଭିନ୍ନ ପ୍ରକାର ପାଚକ ରସ କ୍ଷରିତ ହୋଇଥାଏ, ଯଥା ଆମାଇଲେଜ୍, ଲାଇପେଜ୍ ଓ ପ୍ରୋଟିଏଜ୍। ଏହା ବିଭିନ୍ନ ପ୍ରକାର ଆମର ଯେଉଁ ବିଭିନ୍ନ ପ୍ରକାର ଖାଦ୍ୟ ଉପାଦାନ ରହିଛି, ତାହାକୁ ସରଳୀକୃତ କରିବାରେ ସାହାଯ୍ୟ କରିଥାଏ। ତାପରେ ଆମର ଆଉ ଗୋଟିଏ ଆମର ରହିଛି ପାକ ଗ୍ରନ୍ଥି ରହିଛି, ଯାହାକୁ ଆମେ କହୁଛେ କ୍ଷୁଦ୍ରା ଆନ୍ତରିକ ଗ୍ରନ୍ଥି ବା କ୍ଷୁଦ୍ରାନ୍ତରରେ ଅବସ୍ଥିତ, ଯାହାକୁ ଆମେ ଆନ୍ତରିକ ଗ୍ରନ୍ଥି ବୋଲି କହିପାରିବା। ଏହା କ୍ଷୁଦ୍ରାନ୍ତରରେ ଅବସ୍ଥିତ। ଏହି ଆନ୍ତରିକ ଗ୍ରନ୍ଥିରୁ ବିଭିନ୍ନ ପ୍ରକାରର ପାଚକ ରସ କ୍ଷରିତ ହୁଏ, ଆନ୍ତରିକ ରସ କ୍ଷରିତ ହୁଏ, ଯାହା ଖାଦ୍ୟ ପରିପାକରେ ସାହାଯ୍ୟ କରିଥାଏ। ଏବଂ କ୍ଷୁଦ୍ରାନ୍ତ ମଧ୍ୟରେ ଯେଉଁ ବିଭିନ୍ନ ପ୍ରକାରର ଖାଦ୍ୟର ସମ୍ପୂର୍ଣ୍ଣ ପରିପାକ ବା ହଜମ କାର୍ଯ୍ୟ ସମ୍ପାଦିତ ହୁଏ, ତାହା ଏଇ ଯେଉଁ ଆମର ଯକୃତରୁ କ୍ଷରିତ ହେଉଥିବା ଆମର ପିତ୍ତରସ, ଅଗ୍ନାଶୟରୁ ଯେଉଁ କ୍ଷରିତ ହେଉଛି ବିଭିନ୍ନ ପ୍ରକାର ଏନଜାଇମ୍, ତା ସହିତ ଆନ୍ତରିକ ରସ, ଏହା ମାନେ ଆମର କ୍ଷୁଦ୍ରାନ୍ତରରେ ଖାଦ୍ୟର ସମ୍ପୂର୍ଣ୍ଣ ପରିପାକ କାର୍ଯ୍ୟ ସମ୍ପାଦିତ ହୋଇଥାଏ ଏବଂ ସେଠାରୁ ଖାଦ୍ୟର ଅବଶୋଷଣ ଘଟିଥାଏ। ତାହେଲେ ଆଜି ଆମେ ପାକତନ୍ତ୍ର ବା ଡାଇଜେଷ୍ଟିଭ ସିଷ୍ଟମର ଗଠନ ଏବଂ ତାର ବିଭିନ୍ନ ଅଂଶ ସମ୍ପର୍କରେ ତ ଆଲୋଚନା କଲେ। ଆମର ବହିରେ ଯାହା ଅନ୍ୟ କଥା ଗୁଡ଼ିକ ଦେଇଛି, ତାକୁ ତୁମେ ପଢ଼ିବ ଏବଂ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଖାତାରେ ଉତ୍ତର ଲେଖିକି ରଖିବ। ଧନ୍ୟବାଦ।